ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା କି ମୁଁ ଗୋଟେ ଜଙ୍ଗଲ ଏରିଆର ଗାଁକୁ ଚପଲ ସେଲିଂ କରିବା ପାଇଁ ଆସିଛି। ତ ଦେଖିଲି ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ବହୁତ ସୁନ୍ଦର ସୁନ୍ଦର ସିନେରୀ ସବୁ ଦେଖିବାକୁ ମିଳିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସେସବୁକୁ ଦେଖାଇବା ପାଇଁ ଟ୍ରାଏ କଲି। ତ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଭାଇ ବୋଇତ ବିନୋଦକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାର ମାନେ କ'ଣ କି ମୁଁ ଯେତେ ଆପଣମାନେ ସବସ୍କ୍ରାଇବ୍ କରିବେ ତ ମୁଁ ଯେତେ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନଙ୍କ ନୋଟିଫିକେସନ୍ ଜରିଆରେ ମୋ ଭିଡ଼ିଓଟା ପହଞ୍ଚିଯିବ ଆପଣମାନଙ୍କ ମୋବାଇଲରେ। ତ ଦେଖନ୍ତୁ ସେଇ ଭିଡ଼ିଓଟା ଏହା କି ଦେଖନ୍ତୁ ମୁଁ ଯେଉଁ ସାମ୍ନାରେ ଅଛି, ମୋ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ନଜାରା ଅଛି ସାଙ୍ଗମାନେ। ତ ଗୋଟେ ଭାଇ କେତେ ଷ୍ଟାଇଲରେ ତାଙ୍କ ପକେଟରେ ହାତ ପୁରେଇକି ଚାଲୁଛନ୍ତି, ମାନେ ହିରୋ ମାର୍କା। ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ପାହାଡ଼, ମାନେ ସେମାନଙ୍କୁ କେତେ ମସ୍ତ ଲାଗୁଥିବ। ଆଉ ଦେଖନ୍ତୁ ସେ ଗାଁର ଏଇଟା ହେଉଛି ମେନ୍ କଲୋନୀ, ମାନେ ଗୋଟେ ବଡ଼ ଗାଁ କିନ୍ତୁ ଜଙ୍ଗଲ ଏରିଆରେ ଦେଖନ୍ତୁ ଏଇଟା ବରକୋଳି ଗଛ, ମହୁଳ ଗଛ, ବହୁତ ସାରା ଏମିତି ଗଛ ଆସିବ ମାନେ। ତ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ କେମିତି ସୁନ୍ଦର ସୁନ୍ଦର ଭିଉ ଆସିବ ଏଇ ଭିଡ଼ିଓରେ। ଦେଖନ୍ତୁ ନଡ଼ିଆ ଗଛ ଆଉ ଯେଉଁ ଧଳା ଘର ଅଛି ସେଇଟା ଗୋଟେ ମନ୍ଦିର କି ମନ୍ଦିର ତ ମୁଁ ଜାଣିନି। ଆଉ ଦେଖନ୍ତୁ ସେଇଟା କି ଗଛ। ଆଉ ମୋ ସାଙ୍ଗରେ ଗୋଟେ ଭାଇ ଅଛନ୍ତି ଯେଉଁମାନେ କି 100 ଟଙ୍କାର ଯେଉଁ ଡ୍ରେସ୍ ଦିଅନ୍ତି ସେ ସବୁ ଆଣିଛନ୍ତି। ତ ଦେଖନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଉ ଆସିବ ସାଙ୍ଗମାନେ ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟା ପୁରା ଏନ୍ଜୟ ଦେଖନ୍ତୁ। ଆଉ ଏଠି ମୁଁ ସିନେମେଟିକ୍ କରିବା ପାଇଁ ଟ୍ରାଏ କରିଥିଲି, ମୋତେ ଜଣାବି ସିନେମେଟିକ୍ ଭିଡ଼ିଓ କେମିତି ଟ୍ରାଏ ଉଠାନ୍ତି। ତ ଟ୍ରାଏ କରିଛି, ଆପଣମାନେ ଦେଖିବେ। ଆଉ ଗୋଟେ ଦେଖନ୍ତୁ ଏଇଠି ସବୁଠାରୁ ସୁନ୍ଦର ଭିଉ, ଗୋଟେ ଛୋଟ ପୋଖରୀ, ତା ସାମ୍ନାରେ ଗୋଟେ 2-3ଟା ଗଛ ଆଉ ଧାନ ପଲା। ଏଠି ଦେଖନ୍ତୁ ମାନେ ଧାନ ରୁଆ ବି ଯାଇନି ଏପର୍ଯ୍ୟନ୍ତ, ମାନେ ପ୍ରୋସେସିଂରେ ଅଛି, ମାନେ ଆଉ ଗୋଟେ ହପ୍ତା ପରେ ହେଇଯିବ ତାର କାମ। ଦେଖନ୍ତୁ କେତେ ସୁନ୍ଦର ଭିଉଟା, ଆକ୍ଚୁଆଲି ବହୁତ ସୁନ୍ଦର ଦିଶୁଛି ସାଙ୍ଗମାନେ। ତ ଏଇଟା ରାସ୍ତା, ଯେଉଁ ରାସ୍ତାରେ ଆମେ ଆମ କାର୍ଯ୍ୟକ୍ରମରେ ବାହାରି ଆସିଛୁ ସାଙ୍ଗମାନେ। ଆଉ ଦେଖନ୍ତୁ ସବୁଆଡ଼େ ସେମିତି ପ୍ରାକୃତିକ ଗଛ ଲତା ଏମିତି ସବୁ ଦେଖିବାକୁ ମିଳିବ ମୋ ଭିଡ଼ିଓରେ। ଆଉ ଆପଣମାନେ ମୋ ଭିଡ଼ିଓରେ ଅଧିକାଂଶ ଭିଡ଼ିଓ ଏମିତି କାହିଁ ଦେଖିବେ, ଜଙ୍ଗଲ ଏରିଆ, ପାହାଡ଼। ଆମକୁ ସେଇ ଏରିଆକୁ, ଯେଉଁ ଏରିଆରେ ଏତେ ଡେଭଲପ୍ ନୁହଁ, ସେଇ ଏରିଆକୁ ନେବେ। ଆଉ ଦେଖନ୍ତୁ ଜଣେ ଭାଇ ଆଉ ତାଙ୍କ ନାତୁଣୀ ଛେଳି ମେଣ୍ଢା ଚରେଇବାକୁ ଯାଉଛନ୍ତି। ଏଇଟା ଗୋଟେ ପୋଲ, ଯେଉଁ ଗୋଟେ ଗାଁକୁ ଯିବା ଆସିବାରେ ସାହାଯ୍ୟ କରେ ସେ ପୋଲ। ଆଉ ଏଇଟା ଦେଖନ୍ତୁ ଗୋଟେ ପାଣି ଆସୁଛି, କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ। ଏଇଟା ଗୋଟେ ଗାଁ, ସେଇ ଗାଁକୁ ମୁଁ ଅଲରେଡ଼ି ବାହାରି ଆସିଛି ଅଧା ରାସ୍ତାରେ ଓହ୍ଲାଇଲା ପରେ। ଏଇଟା ଦେଖନ୍ତୁ ଯେଉଁ ବାତ୍ୟା ଆସିଥିଲା ସେଥିରେ ହିଁ ଏସବୁ ହେଇଛି। ସବୁ ଆଡ଼େ ଆପଣମାନେ ଖାଲି ଗଛ ପତ୍ର ଆଉ ଏମିତି ପାଣି ପବନ, ଛୋଟ ଛୋଟ ଗାଁକୁ ହିଁ ଦେଖିବାକୁ ପାଇବେ ସାଙ୍ଗମାନେ ଏଇ ଭିଡ଼ିଓରେ। ଦେଖନ୍ତୁ ଏଇ ପାଖରେ ଗୋଟେ ଛୋଟ ଝରଣା ଅଛି, ତାକୁ ମୁଁ ସୁଟ୍ କରିବାକୁ ଟ୍ରାଏ କରିଛି। ଦେଖନ୍ତୁ ଯେଉଁ କୁକୁଡ଼ା ଦାଦା ତାଙ୍କ ଆଉ ଗୋଟେ ସୁନ୍ଦର ନଜାରା ଦେଖନ୍ତୁ ସାଙ୍ଗମାନେ। ଏଇଟା ଗୋଟେ ଆକ୍ଚୁଆଲି ନଦୀ, ନଦୀରେ ଯେଉଁ ଝାର ଘାସ ମାନେ ଥିଲା ସବୁକୁ ପାଣି ପୁରା ଯେମିତି ଫୁଲ ଚାଲିଥିଲା ନା, ପୁରା ଇଏ କରିଦେଇଛି, ପୁରା ଶୁଆଇ ଦେଇଛି, ଡେଥ୍ କରିଦେଇଛି। ସେଇଟା ଗୋଟେ ବଡ଼ ପୋଲ ଉପରେ ଦେଖନ୍ତୁ, ସେଇଟା ଗୋଟେ ଆମ୍ବ ଗଛକୁ ପୁରା ଶୁଆଇ ଦେଇଛି। ଏମିତି ସୁନ୍ଦର ନଜାରା, ପୁରା ଚାରିଆଡ଼େ ଗଛ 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 ହିଁ ସାଙ୍ଗମାନେ। ଆପଣମାନଙ୍କୁ ମୁଁ କ'ଣ କହିବି ଏ ଭିଡ଼ିଓରେ ଆପଣମାନେ। ଆଉ ଦେଖନ୍ତୁ ଏଇଟା ଆମ ଗାଁରେ ଗୋଟେ ସୁନ୍ଦର ପାହାଡ଼, ଆଉ ଚାରିଆଡ଼େ ଆପଣମାନେ ସେଇଟା କି ଗଛ, ଫୁଲ ଗଛ ସାଙ୍ଗମାନେ ମୁଁ ବି ଜାଣିନି। ବର୍ତ୍ତମାନ ମୁଁ ଆମ ଗାଁକୁ ପ୍ରବେଶ କରିସାରିଲିଣି। ଦେଖନ୍ତୁ ଚାରିଆଡ଼େ ଆପଣମାନଙ୍କୁ ଏମିତି ଗଛ ଲତା, ପାହାଡ଼, ପାଣି ସବୁ ହିଁ ଦେଖିବାକୁ ମିଳିବ ମୋ ଭିଡ଼ିଓରେ। ତ ଆପଣମାନଙ୍କୁ ଖାସ୍ ଏଇସବୁ ଦେଖିବାକୁ ମୋ ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଦୁଇ ସାଇଡ଼୍ରେ କେମିତି ଗଛ ଗଛ ଗଛ। ଏଇଟା ଗୋଟେ ଛୋଟ ପାହାଡ଼ ଆମ ଗାଁ ପାଖରେ ଅଛି, ଆଉ ଏ ସାଇଡ଼୍ରେ ଗୋଟେ ଭେଲୁଆ ବଣ ଅଛି। ତ ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ, କେତେ ସୁନ୍ଦର ଗଛ ଗଛ ଗଛ, ଗ୍ରୀନ୍ ଗ୍ରୀନ୍, ମାନେ ଆପଣମାନଙ୍କୁ ଖାଲି ଗ୍ରୀନ୍ ଗ୍ରୀନ୍ର
ମେହସୁସ୍ ହେବ। କିନ୍ତୁ ଏପଟରେ ବି ଖାଲି ଗଛ, ଦୁଇ ସାଇଡ଼୍ରେ ଆପଣମାନଙ୍କୁ ଖାଲି ଗଛ ହିଁ ସାଙ୍ଗମାନେ। ଆକ୍ଚୁଆଲି ଏହାକୁ ହିଁ ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରିଥିଲି। ଟାଉନ୍ ସିଟି ବଗେରାରେ ତ ଏସବୁକୁ ଦେଖିବାକୁ ହିଁ ଭାଗ୍ୟରେ ନଥାଏ, କାରଣ ଟାଉନ୍ରେ ଖାଲି ଗଛ ପତ୍ରର ତ କେବେ ଆସେ ହିଁ ନାହିଁ। ଏଇଟା ଦେଖନ୍ତୁ ଜଙ୍ଗଲ, ସୁନ୍ଦର ସୁନ୍ଦର ଜଙ୍ଗଲ। ଆଉ ଟାଉନ୍ରେ ଖାଲି ବାଲି ସିମେଣ୍ଟ ଦିଆ ଘର ହିଁ ଦେଖିବାକୁ